ଦେଶରେ କରୋନା ଦୈନିକ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଲାଣି। ବଢ଼ୁଛି ମୃତ୍ୟୁ ସଂଖ୍ୟା, ଗତ 24 ଘଣ୍ଟାରେ 355 ସଂକ୍ରମିତ ପ୍ରାଣ ହରାଇଛନ୍ତି। ଗତକାଲି ସଂଖ୍ୟା ଥିଲା 271। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 162,468କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 53,480 ନୂଆ ଆକ୍ରାନ୍ତ। ଏହି ସମୟରେ କରୋନାରୁ ସୁସ୍ଥ ହୋଇଛନ୍ତି 41,280 ଆକ୍ରାନ୍ତ। ଦେଶରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 1,14,34,301 ସଂକ୍ରମିତ। ଏବେ ଦେଶରେ 552,566କୁ ବୃଦ୍ଧି ପାଇଛି କୋଭିଡ ଆକ୍ଟିଭ କେସ୍। ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 80%ରୁ ଅଧିକ କେବଳ ଏହିସବୁ ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ସେହିପରି ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼ରେ ଅଧିକ କରୋନାରେ ପ୍ରାଣ ହରାଉଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ଝାର ଗାଁରେ କରୋନା ଆତଙ୍କ। 7 ଦିନ ମଧ୍ୟରେ 24 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗାଁକୁ 7 ଦିନ ପାଇଁ ସିଲ୍ କରିଛନ୍ତି ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ପ୍ରଶାସନ ସରପଞ୍ଚଙ୍କ ସହ ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଆଲୋଚନା କରିଥିଲେ ଏବଂ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ସୁପାରିଶ କରାଯାଇଥିବା ସୂଚନା ଦେଇଥିଲେ। ତେବେ ଗାଁଟି ପାଲଲହଡ଼ା ଟାଉନକୁ ଲାଗି ରହିଥିବାରୁ ଗତ ସପ୍ତାହକ ମଧ୍ୟରେ ଏତେ ପରିମାଣର ସଂକ୍ରମିତ ଚିହ୍ନଟ ହେବା ଅଞ୍ଚଳରେ ଆତଙ୍କ ଖେଳାଇଛି।